ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାହିଁବି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ହଁ ସାଙ୍ଗମାନେ, ଆପଣଙ୍କୁ କୌଣସି ମନ୍ଦିର ଯାଇକି ଦୀପ ଜଳାଇବାକୁ ପଡ଼ିବନି। କାହିଁକି ମୁଁ ଏ କଥା କହୁଛି? ଘରେ ଯଦି ବୁଢ଼ା ବାପା ମା ଅଛନ୍ତି ନା, ତାଙ୍କ ମୁହଁରେ ହସ ଦିଅନ୍ତୁ, ଦେଖିବେ ଭଗବାନ ଖୁସି ହେଇଯିବେ। ଆଉ ଯଦି ବାପା ମାଆଙ୍କ ଆଖିରେ ଲୁହ ଦେଇକି ଆପଣ ମନ୍ଦିର ଯାଉଛନ୍ତି ଦୀପ ଜଳାଇବାକୁ ନା, ଭଗବାନ କେବେ ବି ସ୍ୱୀକାର କରିବେନି। ହଁ ସାଙ୍ଗମାନେ, ବାପା ମାଆଙ୍କ ପାଇଁ ଯାହା କଲେ ବି ସେ ବୁଢ଼ାବୁଢ଼ୀ ଅବସ୍ଥାରେ ପହଞ୍ଚିଲେ ସେ ନିନ୍ଦା କରିବେ, କହିବେ ଆମ ପୁଅ ବୋହୂ କିଛି ଦେଉନାହାନ୍ତି କି ଆମ ପାଇଁ କିଛି ଭଲ କରୁନାହାନ୍ତି, ନିନ୍ଦା କରିବେ। ତାପରେ ବି ଆପଣଙ୍କୁ ଶୁଣିକି ସବୁକିଛି ସହିକି କରିବାକୁ ପଡ଼ିବ, ତାଙ୍କ ସେବା କରିବାକୁ ପଡ଼ିବ। ତାଙ୍କ ମୁହଁରେ ସବୁବେଳେ ଯଦି ଆପଣ ହସ ଦେଖିବାକୁ ଚାହିଁବେ ନା, ହସ ଦେଖିବେ, ହସ ଦେବେ, ତାହେଲେ ଭଗବାନ ଖୁସି ହେଇଯିବେ ଆଉ ଆପଣଙ୍କ ଜୀବନ ବି ଖୁସି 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 ହେଇଯିବ, ଆପଣ ବି ଖୁସିରେ ରହିବେ। ହଁ ସାଙ୍ଗମାନେ, ବାପା ମାଆଙ୍କ ମୁହଁରେ ହସ ଦିଅନ୍ତୁ, ତାଙ୍କ କଥାକୁ ଧରିକି ତାଙ୍କୁ ଇଗ୍ନୋର ନ କରନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ତାଙ୍କ ମୁହଁରେ ହସ ଦେବାକୁ। ଜୟ ଜଗନ୍ନାଥ।